ମୋର ଭୁଲ ହେଇଛି ଆଜ୍ଞା, ଆପଣ କିଛି ଏତେ ଆଗାନ୍ତୁନି, ମୋର ଭୁଲ ହେଇଛି, ମୁଁ ମାନି ଦେଉଛି ମୋର ଭୁଲ ହେଇଛି। କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ନାଁରେ ଠକେଇର ଅଭିଯୋଗ। ହସ୍ପିଟାଲରେ ଚିକିତ୍ସା ନ କରାଇ ନର୍ସିଂହୋମକୁ ରେଫର କଲେ ଡାକ୍ତର। ନର୍ସିଂହୋମରେ ଟଙ୍କା ଖର୍ଚ୍ଚ କରି ହଇରାଣ ହେଲେ ଗରିବ ରୋଗୀ। ନର୍ସିଂହୋମ ରେଫର କରିବାକୁ ଡାକ୍ତରଙ୍କୁ କିଏ ଦେଲା ଅଧିକାର? ସରକାରୀ ହସ୍ପିଟାଲରେ କାହିଁକି ଚିକିତ୍ସା କଲେ ନାହିଁ ଡାକ୍ତର? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ ପୁରା ଘଟଣାଟି କ'ଣ। ଏ ହେଉଛନ୍ତି ପଳାଶୁଣୀ ଅଞ୍ଚଳର ସବିତା ମଲ୍ଲିକ। ସବିତାଙ୍କ ବାମ ହାତର ଏକ ଅଙ୍ଗୁଳିରେ ହୋଇଥିଲା ଛୋଟ ଟ୍ୟୁମର। କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଚିକିତ୍ସା ପାଇଁ। ସର୍ଜରୀ ବିଭାଗର ଡାକ୍ତର ଶ୍ରୀକାନ୍ତ କୁମାର ବେହେରା କହିଥିଲେ କ୍ୟାପିଟାଲ ହସ୍ପିଟାଲରେ ଅପରେସନର ସୁବିଧା ନାହିଁ, କଟକର ମଙ୍ଗଳାବାଗରେ ଥିବା SSG କ୍ଲିନିକକୁ ନେଇଯାଆନ୍ତୁ। ସବିତା ସେଠାରେ ପହଞ୍ଚିବା ପରେ ସେହି ସମାନ ଡାକ୍ତର କରିଥିଲେ ଅପରେସନ, ଆଉ ଖର୍ଚ୍ଚ ହୋଇଥିଲା 20-25 ହଜାର ଟଙ୍କା। ପରବର୍ତ୍ତୀ ସମୟରେ ଜଣେ ସାମାଜିକ କର୍ମୀଙ୍କ ସହାୟତାରେ ଯେତେବେଳେ ଡାକ୍ତର ଜଣଙ୍କ ଗରିବ ରୋଗୀଙ୍କୁ କାହିଁକି ଠକିଦେଲ ବୋଲି ପଚାରିବାରୁ ନିଜ ଦୋଷ ସ୍ୱୀକାର କରିଥିଲେ ଡାକ୍ତର ବାବୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଡାକ୍ତର ଜଣଙ୍କ। ସାର୍, ଏ ଜିନିଷଟା 6 ନମ୍ବର ମେଡିକାଲରେ ହେଇପାରିଥାନ୍ତା, ଆପଣ ଆମକୁ ଡରେଇ ଡରେଇ ପଠେଇଲେ ଆପଣଙ୍କ ସେଇ କ୍ଲିନିକ ଅପରେସନ କରିବେ, ଏଇଟା ଠିକ କଥା କି ସାର୍? 6-7 ହଜାର ଟଙ୍କା ଆମ ପାଇଁ ବଡ଼, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ ଯାଉଛୁ ମାଗଣା କେମିତି କରିବା ପାଇଁ, ବୁଝୁଛନ୍ତି ନା ନାହିଁ? ଆପଣ ଡରେଇଲେ କ'ଣ ହବ, ଏଠି କ୍ୟାମେରା ଭଲ ନାହିଁ, ଇଏ ଭଲ ନାହିଁ କରିକି ଆମକୁ ସେଠି ପ୍ରାଇଭେଟ କ୍ଲିନିକ ପଠେଇଲେ ଆପଣଙ୍କ, ସେଠି ଆମେ ଅପରେସନ କଲୁ, ବାପ୍ସ କଲୁ 6 ନମ୍ବରରେ, ଏଇଟା ସାର୍ ଠିକ କଥା କି କହିଲେ ଆପଣ? ଆପଣ ଦେବେ କାହିଁକି ମୋ କଥାଟା? ଆପଣ ନିଜେ ଗୋଟେ କୁହନ୍ତୁ, ଆପଣ ଏଇଟା ଠିକ କଥା କି ଆପଣ କୁହନ୍ତୁ? ହେଲ୍ପ କରିବା ପାଇଁ ଲୋକ, ଗରିବ ଲୋକ ଯିବେ 6 ନମ୍ବର ମେଡିକାଲ, ଯଦି ସେଇ ଜିନିଷଟା ସେଠି ନ ହେଇପାରୁଛି ତାହେଲେ ଆପଣ SCB କି ଏମ୍ସ ରେଫର କରିବେ। ନା ନା ଶୁଣନ୍ତୁ, ଯଦି ଆପଣଙ୍କୁ କିଛି ବି ଖରାପ ଲାଗୁଛି ଆଜ୍ଞା, ଆସନ୍ତୁ, ମୋର ପଇସା ନେଇଯିବେ। ଆପଣ ବିଜନେସ କରିଦେଲେଣି, ଏମିତି କେତେ ଲୋକଙ୍କୁ କରୁଥିବେ? ଆପଣ କରୁଥିବେ ନା ନାହିଁ? ଏଇଟା ବିଜନେସ ଆପଣ କରିଦେଲେ ନା ନାହିଁ? ଗୋଟେ ଲୋକଙ୍କୁ ଆପଣ, ଗରିବ ଲୋକ ଯାଉଛି, ଆପଣ ଡକ୍ଟର, ଆପଣ ଭଗବାନ ଲୋକ ଭଳିଆ ଲୋକ, ଆପଣ ଆପଣ ଏଇଭଳିଆ କାମ କରିବା କ'ଣ ଆପଣଙ୍କୁ ଉଚିତ ଏଇଟା ସାର୍ କହିଲେ? ହଁ ଠିକ ଅଛି, ହଉ ମୁଁ ନେକ୍ସଟ ଟାଇମ୍ରୁ ଦେଖିକି କରିବି। ମୋର ଭୁଲ ହେଇଛି ଆଜ୍ଞା, ଆପଣ କିଛି ଏତେ ଆଗାନ୍ତୁନି, ମୋର ଭୁଲ ହେଇଛି, ମୁଁ ମାନି ଦେଉଛି ମୋର ଭୁଲ ହେଇଛି, କଥାଟା ବଢ଼ାନ୍ତୁନି, ମୋର ରିକ୍ୱେଷ୍ଟ ରଖନ୍ତୁ। ମୁଁ ଆପଣଙ୍କର ଯଦି କିଛି ଭୁଲ କରିଛି ଆପଣ ପଇସା ନେଇଯାଆନ୍ତୁ କି ଯାହା କରୁଛନ୍ତି, ମୋତେ କ୍ଷମା କରିଦିଅନ୍ତୁ, ଗୋଟେ ଥର ଛାଡ଼ି ଦିଅନ୍ତୁ, ନେକ୍ସଟ ଟାଇମ୍ ଆଉ ଏମିତି ହବନି। ନେକ୍ସଟ ଟାଇମ୍ ଆପଣ କୋଉ ଲୋକଙ୍କୁ ଏମିତି କରିବେ ନାହିଁ? ନା ନା, ମୁଁ ଆପଣ କମିଟମେଣ୍ଟ କରନ୍ତୁ ଯେ ଏମିତି କୋଉ ଲୋକଙ୍କୁ, ଗରିବ ଲୋକଙ୍କୁ ଆପଣ ହଇରାଣ କରିବେ ନାହିଁ। ନା ନା, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, କମିଟମେଣ୍ଟ ଦେଉଛି ଆଜ୍ଞା, ପ୍ରଭୁ ମୋ ବୋଉ ରାଣ ପକେଇ ଦେଉଛି, ମୁଁ ଏମିତି କରିବି। ଏଠି ମନା କଲେ, କହିଲେ କି ନାଇଁ ଏଠି ସେମିତି ସୁବିଧା ନାହିଁ, ଆଉ ହାତ କଟିଯିବ, ପୁଣି ମୋଟା ସୂତା, ଲାଇଟ୍ କିଛି ନାହିଁ, ଆମେ ଦେଖିକି ଭଲସେ କରିବୁ ନା, ଆଉ ଅସୁବିଧା ନାହିଁ, ଆମେ ଏତେ ରିକ୍ସ ନେଇପାରିବୁନି କଲାବେଳେ, ଆଉ ସେଠି ଗଲେ ମୁଁ ପର୍ସନାଲି ଭଲ କରିଦେବି ବୋଲି କହିଲେ, ପଇସା ନେଲେ କହିଲେ। ଗରିବ ରୋଗୀ ଧାଇଁ ଆସିଥିଲା କ୍ୟାପିଟାଲ ହସ୍ପିଟାଲକୁ ସରକାରୀ ସୁବିଧାରେ ଚିକିତ୍ସା କରିବା ପାଇଁ, କିନ୍ତୁ ସେ ଜାଣିନଥିଲା ଏଠି ଡାକ୍ତରମାନେ ମଧ୍ୟ ଟଙ୍କା ଲୁଟିବା ପାଇଁ ଘରୋଇ ହସ୍ପିଟାଲକୁ ଏପରି ରେଫର କରୁଛନ୍ତି ବୋଲି। ପରବର୍ତ୍ତୀ ସମୟରେ ଡାକ୍ତର ଜଣଙ୍କ ନିଜ ଭୁଲ ସ୍ୱୀକାର କରିଛନ୍ତି ସତ, କିନ୍ତୁ ପ୍ରଶ୍ନ ଉଠୁଛି ପ୍ରତିଦିନ ଏମିତି କେତେ ସବିତା ଏହି ଡାକ୍ତରମାନଙ୍କ ଶୋଷଣର ଶିକାର ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟଙ୍କୁ ମୁଁ ଫୋନ୍ କରିକି କହିଲି, ସେ କହିଲେ ମୁଁ ତାଙ୍କୁ ଲେଖିକି ଦେଇଛି, ଆଉ ତାଙ୍କ ଉପରେ ପନିସମେଣ୍ଟ ହେବ, ତାଙ୍କ ସେ ମୋତେ ଲେଖିକି ଦେବେ କ'ଣ ପାଇଁ ସେ କରୁଛନ୍ତି, ଆଉ ଯେହେତୁ ତାଙ୍କ ସପୋର୍ଟରେ ସେ କହୁଛନ୍ତି, କହିଲେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଯାହା ଡକ୍ଟର ତ କହିଦେଇଛି ଆଉ କରିବନି, ଏମିତିକି ସେ ଓଡ଼ିଶାରେ ସବୁ ଲୋକଙ୍କୁ କରି ହଇରାଣ କରୁଛନ୍ତି ଡକ୍ଟର, କିଛି ଡକ୍ଟର ଅଛନ୍ତି ଏଭଳିଆ କାମ କରୁଛନ୍ତି, ପେସେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସୁବିଧା ପାଇବାକୁ ଡରୁଛନ୍ତି, ପଇସା କିଏ କେଉଁଠୁ ଆଣୁଛି, ମାଗଣା ହେବ କରିବ ଟ୍ରିଟମେଣ୍ଟ, ସେ କିନ୍ତୁ ପଇସା ନେଇକି ଗୋଟେ ବିଜନେସ୍ କରୁଛନ୍ତି। ନା କ୍ୟାପିଟାଲ ହସ୍ପିଟାଲରେ ସେଗୁଡ଼ା କିଛି ଦରକାର ନାହିଁ, କାର୍ଡ ସିଷ୍ଟମ କିଛି ନାହିଁ, ଯିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିଏ ଯିବ ଦେଖିବ, ନ ସେ ରେଫର କରିଦେବେ ଏମ୍ସ କି SCB କରିବେ, କିନ୍ତୁ ସେ ପ୍ରାଇଭେଟ କ୍ଲିନିକ କି ତାଙ୍କର ପର୍ସନାଲ କରିକି ଗୋଟେ ବିଜନେସ୍ କରୁଛନ୍ତି, ଆଉ ପେସେଣ୍ଟ ସେଠୁ କ'ଣ କରିବେ? ରକ୍ଷକ ଯଦି ଭକ୍ଷକ ହେବ ମଣିଷ ଯିବ ତ କାହା ପାଖକୁ ଯିବ? ଏବେ ଏହି ଘଟଣାର ତଦନ୍ତ କରି ସେହି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସବିତା। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।